ନୀଳାମତି ମାଣିଙ୍କ ରତ୍ନ ସବୁ ଆଣିଲେ, ତାକୁ ସିଧା ରତ୍ନ ଭଣ୍ଡାରରେ ଥୋଇଲେ, କହିଲେ ଜଗନ୍ନାଥଙ୍କର ସେଥିରେ କାହାର ଅଧିକାର ନାହିଁ। ସେଠୁ ଦଶ ସେଟ ସୁନା ତିଆରି ହେଲା। ପ୍ରତିବର୍ଷ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯେଉଁ ସୁନା ବେଶ ହୁଅନ୍ତି ସେଇ ସୁନା ଆଜି 70-80 ବର୍ଷ ହେଲାଣି ଗୋଟେ ସେଟ ବାହାରୁଛି। ସେ ଖଣ୍ଡିଆ ଖପରା ହେଇଗଲାଣି। ଯେଉଁ ରୂପା ଥାଳିରେ ଭୋଗ ଦିଆ ହେଉଥିଲା, ଏତେ ଶକ୍ତି ପ୍ରଭୁଙ୍କର ଥିଲା, ରୂପା ଥାଳିରେ ଖାଉଥିଲେ, ସୁନା ଥାଳିରେ ଖାଉଥିଲେ, ରୂପା ଥାଳିରେ ଖାଉଥିଲେ, ଭୋଗ ସବୁ ହେଉଥିଲା, ଲୋପ ପାଇଗଲା। ଗୋଟେ ତମ୍ବା ଥାଳିରେ ଭୋଗ ହେଉଛି ଏଇନା, ଏତେ କାଙ୍ଗାଳ ହେଇଗଲେ ଜଗନ୍ନାଥ ଆମର। ଠିକ୍ ସମୟରେ ନୋଟିସ୍ ହେଇଛି, ମୋର ମତ ସମସ୍ତ ନୋଟିସ୍କୁ ଗ୍ରହଣ କରାଯାଉ, ମତ ଦିଅନ୍ତୁ, ଖୋଲି ଦିଆଯାଉ। ହାଇକୋର୍ଟର ଜଷ୍ଟିସ୍ ରୁହନ୍ତୁ ଚିଫ୍ ଜଷ୍ଟିସ୍, ଚିଫ୍ ସେକ୍ରେଟେରୀ, ଡିଜି ପୋଲିସ, ଅଣ୍ଡାଫଡ଼ିଆରୀଙ୍କର ୟୁନିୟନର ନିଯୋଗର କର୍ମକର୍ତ୍ତାମାନେ, କଲେକ୍ଟର ପୁରୀ, କଲେକ୍ଟର ଏସ୍ପି, ଖୋଲି ଦିଅ। କେତେ ହୀରା ଅଛି, ନୀଳା ଅଛି, ମୋତି ଅଛି, ମାଣିଙ୍କ ଅଛି, କେତେ ରୂପା ଅଛି, ସବୁ ରିପୋର୍ଟ ଦିଅ। ତାହେଲେ ଭାରତବାସୀ ଜାଣିବେ, ପୃଥିବୀବାସୀ ଜାଣିବେ, ଓଡ଼ିଶାବାସୀ ଜାଣିବେ। କାହିଁକି ମତ ଦିଅନ୍ତୁ, ଖୋଲି ଦିଆଯାଉ। ହାଇକୋର୍ଟର ଜଷ୍ଟିସ୍ ରୁହନ୍ତୁ ଚିଫ୍ ଜଷ୍ଟିସ୍, ଚିଫ୍ ସେକ୍ରେଟେରୀ, ଡିଜି ପୋଲିସ, ଅଣ୍ଡାଫଡ଼ିଆରୀଙ୍କର ୟୁନିୟନର ନିଯୋଗର କର୍ମକର୍ତ୍ତାମାନେ, କଲେକ୍ଟର ପୁରୀ, କଲେକ୍ଟର ଏସ୍ପି, ଖୋଲି ଦିଅ। କେତେ ହୀରା ଅଛି, ନୀଳା ଅଛି, ମୋତି ଅଛି, ମାଣିଙ୍କ ଅଛି, କେତେ ରୂପା ଅଛି, ସବୁ ରିପୋର୍ଟ ଦିଅ। ତାହେଲେ ଭାରତବାସୀ ଜାଣିବେ, ପୃଥିବୀବାସୀ ଜାଣିବେ, ଓଡ଼ିଶାବାସୀ ଜାଣିବେ। କାହିଁକି ତିରୁପତିରେ ଦେଖ ଖୋଲା ସରିଲାଣି, କେଦାରନାଥରେ ଖୋଲା ସରିଲାଣି, ବଦ୍ରିନାଥରେ ଖୋଲା ସରିଲାଣି, ଅମରନାଥରେ ଖୋଲା ସରିଲାଣି, ଏଠି ଯାଇ ଖୋଲା ନ ହବ। ତେଣୁ ମତ ଦିଅନ୍ତୁ, ଆମର ଡିମାଣ୍ଡ, ଜନସାଧାରଣଙ୍କ ଡିମାଣ୍ଡ, ଖୋଲି ଦିଅ। ରତ୍ନଭଣ୍ଡାରେ କଣ ଅଛି ଲୋକେ ଜାଣନ୍ତୁ।